ଓଡ଼ିଶା ମୋବାଇଲ ଟିଭି ଓ ଏଏମ୍ଏଫ୍ ନ୍ୟୁଜ୍ ପ୍ରଯୋଜିତ ତୃତୀୟ ନୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ। ଆଜି ଆମେ ଆଲୋଚନା କରିବା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ବିଷୟରେ। ଆପଣମାନେ ସମସ୍ତେ ପ୍ରତିଦିନ ଦେଖୁଛନ୍ତି ଗଣମାଧ୍ୟମରେ ଯାହା ସବୁ ସମ୍ବାଦ ପ୍ରକାଶ ପାଉଛି ଏବଂ ଆମର ଯେଉଁ ତୁଙ୍ଗ ନେତାମାନେ ଯେଭଳି ଭାବରେ ଘଡ଼ିକି ଘୋଡ଼ା ଛୁଟିଲା ଭଳିଆ ତାଙ୍କର ମତାମତ ବଦଳାଉଛନ୍ତି ଏବଂ ପରସ୍ପର ପ୍ରତି ଅତ୍ୟନ୍ତ ତୀବ୍ର ଭାବରେ ଆକ୍ରମଣରେ ଲିପ୍ତ ରହୁଛନ୍ତି, ତାହା ଯେ ବାତାବରଣକୁ ଅଧିକ ଉଷୁମ କରିଦେଉଛି, ଅଧିକ ଉଚ୍ଛୃଙ୍ଖଳ କରିଦେଉଛି ଏବଂ ଆମର ବିଭିନ୍ନ ରାଜନୈତିକ ଦଳର କର୍ମୀମାନଙ୍କୁ ଅଧିକ ଉତ୍ସାହିତ ଓ ଉଚ୍ଛୃଙ୍ଖଳ ମଧ୍ୟ କରି ପକାଉଛି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ନବୀନ ବାବୁ ତାଙ୍କର ଓଡ଼ିଶା ଗାଦିକି କିଭଳି ଭାବରେ ଆଗାମୀ 5 ବର୍ଷ ପାଇଁ ନିଜ ଅକ୍ତିଆରରେ ରଖିବେ, ସେଥିପାଇଁ ସେ ଅତିମାତ୍ରାରେ ବ୍ୟସ୍ତ। କେବଳ ବ୍ୟସ୍ତ ନୁହଁ, ସେ ଏକ ପ୍ରକାର ବିକଳ ମଧ୍ୟ ହୋଇପଡ଼ିଲେଣି। କାରଣ ଏଥର ଯଦି ସେ ଶାସନ କ୍ଷମତାରେ ଯାଉଛନ୍ତି, ତେବେ ହୁଏତ ସବୁଦିନ ପାଇଁ ତାଙ୍କ ଦଳ ଓ ତାଙ୍କ ହାତରୁ ଶାସନ କ୍ଷମତା ଚାଲିଯିବ। ତେଣୁ ନବୀନ ବାବୁ ତାଙ୍କର ସବୁ ପ୍ରକାର ଚେଷ୍ଟା ଚଲାଇଛନ୍ତି ଏବଂ ସେ ଯେହେତୁ ଦୂରକୁ ଯିବା ପାଇଁ ତାଙ୍କର ଟିକେ ଆରାମ ଦରକାର, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବସ୍ ତାଙ୍କ ପାଇଁ ନିର୍ମିତ ହୋଇ ଆସିଛି, ଯେଉଁଥିରେ କି ହାଇଡ୍ରୋଲିକ୍ ଲିଫ୍ଟ ଅଛି ଏବଂ ତା ଭିତରେ ସବୁ ପ୍ରକାର ରନ୍ଧାବଢ଼ାଠୁ ଆରମ୍ଭ କରି ଖାଇବା ପିଇବା ଏବଂ ଏପରିକି ଗାଧୋଇବା, ଝାଡ଼ା ପରିସ୍ରା ଯିବା ସବୁର ବ୍ୟବସ୍ଥା ରହିଛି। ଏପରିକି ଶୋଇବାର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଗାଡ଼ିଟିର ମୂଲ୍ୟ ବହୁ କୋଟି ଟଙ୍କା ନିଶ୍ଚିତ ଭାବରେ ହୋଇଥିବ। ତା'ର ପ୍ରକୃତ ମୂଲ୍ୟ କେତେ ତା ଏପର୍ଯ୍ୟନ୍ତ ପ୍ରକାଶ ପାଇନି ଗଣମାଧ୍ୟମରେ। କିନ୍ତୁ ପୂର୍ବରୁ ମୁଁ ଯାହା ଦେଖିଛି, ଏନ୍ ଟି ରାମାରାଓ ମଧ୍ୟ ଏଭଳି ବସ୍ରେ ସେ ତାଙ୍କର ନିର୍ବାଚନ ପ୍ରଚାର କରୁଥିଲେ ଏବଂ ସେ ନିର୍ବାଚନ ପ୍ରଚାର ବେଳେ ସେ ଆଦୌ କ୍ଳାନ୍ତ ହେଉନଥିଲେ, କାରଣ ତାରି ଭିତରେ ସେ ସବୁ ପ୍ରକାର ବିଶ୍ରାମ କରିପାରୁଥିଲେ, ଖାଇ ପିଇ ପାରୁଥିଲେ, ସବୁକିଛି କରିପାରୁଥିଲେ। ନବୀନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରଚାର ଗାଡ଼ିଟି ଆସିଛି, ତାହା ଆମେ ଦେଖୁଛେ ଯେ ଦେଖଣାହାରୀମାନଙ୍କର ଏବଂ ସେ ଯେଉଁ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ସେ ଅଞ୍ଚଳର ଲୋକମାନଙ୍କର ବହୁତ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଲୋକମାନେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହେଉଛନ୍ତି ସେ ଗାଡ଼ିଟିକି ଦେଖିବା ପାଇଁ ଏବଂ ନବୀନଙ୍କ ଭାଷଣ ଶୁଣିବା ପାଇଁ। ତା ଦେହରେ LCD screen, ବଡ଼ ବଡ଼ LCD ସ୍କ୍ରିନ୍ରେ ନବୀନଙ୍କର ଫଟୋ ଦେଖାଯାଉଛି, ନବୀନଙ୍କର ଭାଷଣ ମଧ୍ୟ ଶୁଣାଯାଉଛି। ତେଣୁ ଏଭଳି ଭାବରେ ଅନ୍ୟ ରାଜନୈତିକ ଦଳମାନେ ଏପର୍ଯ୍ୟନ୍ତ ଓଡ଼ିଶାରେ ଆରମ୍ଭ କରିନାହାନ୍ତି, କିନ୍ତୁ ସବୁ ରାଜନୈତିକ ଦଳମାନେ ଏଭଳି ହଟଚମଟ ଦେଖାଇ ଲୋକମାନଙ୍କୁ, ଭୋଟଦାତାମାନଙ୍କୁ ପ୍ରଭାବିତ କରିବା ପାଇଁ ଯେ ଉଦ୍ୟମ କରିବେ, ଏଥିରେ ସନ୍ଦେହ ନାହିଁ। ଆମେ ଓଡ଼ିଶା ରାଜନୀତି ବିଷୟରେ ଆଲୋଚନା କଲେ ଦେଖିବା ଯେ ଗୋଟିଏ ପଟେ ଏକୁଟିଆ ନବୀନ ପଟ୍ଟନାୟକ ଏବଂ ଅପରପଟେ ସପ୍ତରଥୀ ଭଳି ତାଙ୍କୁ ଘେରି ଯାଇଛନ୍ତି ବିଜେପି ଏବଂ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳର ଯେଉଁ ସହାୟକ ଦଳଗୁଡ଼ିକ, କମ୍ୟୁନିଷ୍ଟ ପାର୍ଟି ଇତ୍ୟାଦି ମଧ୍ୟ ସେମାନେ ହାତ ମିଳାଇଛନ୍ତି ନବୀନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ, ନବୀନଙ୍କୁ ପରାଜିତ କରିବା ପାଇଁ। ଏହି ପରିସ୍ଥିତିରେ ନବୀନ ତାଙ୍କ ରଣସଜା କିଭଳି ଭାବରେ କରିବେ ଏବଂ କିଭଳି ଭାବରେ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ମୁକାବିଲା କରିବେ, ସେଥିପାଇଁ ସେ ନିଶ୍ଚିତ ଭାବରେ ଚିନ୍ତିତ। କିନ୍ତୁ ତାଙ୍କର ଯେଉଁ ଅଛି ସରକାରୀ କଳଟା ଯେହେତୁ ତାଙ୍କ ହାତରେ ଅଛି ଏବଂ ବହୁ ସରକାରୀ କର୍ମଚାରୀ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ସମର୍ଥନ ଜଣାଉଛନ୍ତି, ତେଣୁକରି ନବୀନ ବାବୁଙ୍କ ପାଇଁ ଏ ନିର୍ବାଚନ ବୈତରଣୀ ପାରି ହେବାଟା ବିଶେଷ କିଛି କଷ୍ଟସାଧ୍ୟ ନ ହୋଇପାରେ। ଦେଖାଯାଉଛି ଯେ ବିଜେପି ଅଣ୍ଟା ଭିଡ଼ିଛି ନବୀନଙ୍କୁ ପରାଜିତ କରିବା ପାଇଁ ଏବଂ ଛୋଟ ଛୋଟ କଥାରେ ମଧ୍ୟ ବିଜେପି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ କାହିଁକି ନବୀନ ବାବୁଙ୍କୁ ନିଷେଧ କରା ନଯାଉଛି ପ୍ରଚାରରୁ, ନବୀନଙ୍କୁ କାହିଁକି ସରକାରୀ କଳ ସହଯୋଗ କରୁଛି, ଏସବୁ ବିଷୟ ନେଇ ବିଭିନ୍ନ ପ୍ରକାର କୁଛାରଟନା, ବିଭିନ୍ନ ପ୍ରକାର ଅପବାଦ ଏବଂ ବିଭିନ୍ନ ପ୍ରକାର ଅପପ୍ରଚାର ମଧ୍ୟ ଚାଲିଛି। କିଛି ବିରୋଧୀ ଦଳର ନେତା ଏବଂ କର୍ମୀ ସେ ମଧ୍ୟ ବିଭିନ୍ନ ସ୍ଥାନରେ ଉଦ୍ୟମ କରୁଛନ୍ତି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ। କାରଣ ବର୍ତ୍ତମାନ ପରିସ୍ଥିତିରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ତାହା ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଉପରେ ଗୋଟେ କଳା ଦାଗ, କଳା ଛିଟା ପକାଇବ। କାରଣ ନବୀନ ବାବୁ ଯେହେତୁ ଶାସନ ଦାୟିତ୍ୱରେ ଅଛନ୍ତି ଏବଂ ଲ ଆଣ୍ଡ ଅର୍ଡ଼ର, ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କରି ହାତରେ, ତାଙ୍କରି ନିୟନ୍ତ୍ରଣ ଭିତରେ ରହିଛି। ତେଣୁକରି ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ଏବଂ କେଉଁଠି ଯଦି ହତ୍ୟାକାଣ୍ଡ ହୁଏ ବା କେଉଁଠି ଯଦି ବିଭିନ୍ନ ପ୍ରକାର ଅସାମାଜିକ କାଣ୍ଡ ଘଟେ, ତେବେ ନବୀନ ବାବୁଙ୍କୁ ବିରୋଧୀମାନେ ସେଥିପାଇଁ ଦାୟୀ କରି ତାଙ୍କଠାରୁ ଲୋକମାନଙ୍କୁ କିଭଳି ଭାବରେ ବିମୁଖ କରିବେ ସେଥିପାଇଁ ଉଦ୍ୟମ କରିବେ ଏବଂ ସେଭଳି ଉଦ୍ୟମ ମଧ୍ୟ ଆରମ୍ଭ ହୋଇଗଲାଣି। ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡି ସରକାର ଦମନ ହେବ। ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ। ନବୀନ ବାବୁ ପ୍ରଥମେ କୃଷକ ଓ ଶ୍ରମିକଙ୍କ ଉପରେ ଭରସା ରଖି ସେମାନଙ୍କ ପାଇଁ ବହୁ କଥା କହିଲେ, ତାଙ୍କର ମଙ୍ଗଳ ପାଇଁ ବହୁ ପଦକ୍ଷେପ ନେଲେ ଏବଂ ସେମାନଙ୍କ ପାଇଁ ବିମାନଠୁ ଆରମ୍ଭ କରି ପେନ୍ସନ୍ ପର୍ଯ୍ୟନ୍ତ ସବୁର ବ୍ୟବସ୍ଥା କରିଥିଲେ, କରିଛନ୍ତି ମଧ୍ୟ। ଏବଂ ଏହି ସମୟରେ ବିରୋଧୀ ଦଳ ନେତାମାନେ ମଧ୍ୟ ତାଙ୍କର ନବୀନଙ୍କର ଯେଉଁ ବିଭିନ୍ନ ସ୍କିମ୍, ସେ ସ୍କିମ୍ ଗୁଡ଼ାକ କିଭଳି ବିଫଳ ତାହା କହୁଛନ୍ତି। ଏପରିକି କେନ୍ଦ୍ରର ଯେଉଁ ତୁଙ୍ଗ ନେତା ମୋଦିଜୀ ଏବଂ ଅମିତ ଶାହାଜୀ ମଧ୍ୟ ଏବଂ ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ନବୀନ ବାବୁଙ୍କର ବିଭିନ୍ନ ଯୋଜନାକୁ ଏଠି ଇଏ କରୁଛନ୍ତି, ସମାଲୋଚନା କରୁଛନ୍ତି। ବିଶେଷ କରି ତାଙ୍କର ବିଶେଷ ଭାବରେ ଆକ୍ରମଣ ହେଉଛି କାଳିଆ ଯୋଜନା ଉପରେ ଏବଂ ସ୍ୱାସ୍ଥ୍ୟ ଯୋଜନା ଉପରେ, ଯାହାକି ଜନସାଧାରଣଙ୍କୁ ବହୁ ପରିମାଣରେ ଉପକୃତ କରୁଛି। ଏବଂ ବର୍ତ୍ତମାନ ନବୀନ ବାବୁ ତାଙ୍କର ଗୋଟେ ନୂଆ କୌଶଳ ଆଡ଼ପ୍ଟ କରିଛନ୍ତି। ସେ କୌଶଳଟି ହେଲା, ସେ କହୁଛନ୍ତି ଯେ ନାରୀ ଶକ୍ତି ହିଁ ହେଉଛନ୍ତି ମୋର ଶକ୍ତି ଏବଂ ନାରୀମାନେ ହିଁ ପ୍ରକୃତରେ ଏ ରାଜ୍ୟକୁ ଆଗେଇ ନେବେ। ଯେଉଁଥିପାଇଁ ସେ ବର୍ତ୍ତମାନ ମୋଦିଙ୍କର ଯେଉଁ ଡବଲ ଇଞ୍ଜିନ୍ ଥିଓରି, ଯେ ରାଜ୍ୟରେ ଯେଉଁ ସରକାର କେନ୍ଦ୍ରରେ ସେଇ ସରକାର, କେନ୍ଦ୍ରରେ ଯେଉଁ ସରକାର ରାଜ୍ୟର ସେଇ ସରକାର ହେଲେ ଦେଶର ରାଜ୍ୟର ପ୍ରଗତି ହେବ, ସେ ଥିଓରିଟାକୁ ନବୀନ ବାବୁ ବର୍ତ୍ତମାନ ସେଇଟାକୁ ଡିସମିସ୍ କଲା ଭଳି କହୁଛନ୍ତି। ପ୍ରକୃତରେ ଯଦି ପୁରୁଷମାନଙ୍କ ସହିତ ନାରୀମାନେ କାନ୍ଧ ମିଳାଇବେ, ନାରୀମାନେ ପୁରୁଷମାନଙ୍କ ସହିତ ହାତ ମିଳାଇବେ, ତେବେ ହିଁ ପ୍ରଦେଶର ଉନ୍ନତି ହେବ ଏବଂ ତାହା ହିଁ ହେବ ପ୍ରକୃତରେ ଡବଲ ଇଞ୍ଜିନ୍। ପ୍ରତି ପରିବାରରେ ପୁରୁଷ ସ୍ତ୍ରୀ ଯଦି ଏକାଠି ମୋ ରାଜ୍ୟର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର କୃଷି ଏବଂ ଓଡ଼ିଶାର ଶିଳ୍ପ ଓଡ଼ିଶାର ସବୁକିଛିରେ ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ହାତ ମିଳାଇବେ, ତେବେ ନିଶ୍ଚିତ ଭାବରେ ଓଡ଼ିଶା ଭାରତର ସବୁଠୁ ଶ୍ରେଷ୍ଠ ରାଜ୍ୟରେ ପରିଣତ ହୋଇପାରିବ। ତେଣୁକରି ମୋଦିଜୀଙ୍କ ଡବଲ ଇଞ୍ଜିନ୍ ଏବଂ ନବୀନଙ୍କ ଡବଲ ଇଞ୍ଜିନ୍ ଭିତରେ ତଫାତ ହେଉଛି ଏହା, ଏବଂ ଲୋକମାନେ କେଉଁ ଡବଲ ଇଞ୍ଜିନ୍ କି ଗ୍ରହଣ କରିବେ ସେଇଟା ଦେଖିବା କଥା। କାରଣ ସେମାନେ ଏଠି ଅନୁଭବ କରୁଛନ୍ତି, ବହୁ ସାଧାରଣ ଲୋକ ଅନୁଭବ କରୁଛନ୍ତି ମୋଦିଜୀ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ମଧ୍ୟରୁ ଅନେକ ପ୍ରତିଶ୍ରୁତି ପାଳନ ଏପର୍ଯ୍ୟନ୍ତ ହୋଇପାରିନାହିଁ। କିନ୍ତୁ ନବୀନ ବାବୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେଥିରୁ ଅଧିକାଂଶ ପ୍ରାୟ ପୂରଣ ହୋଇସାରିଛି ଏବଂ ନବୀନଙ୍କ ହାତରୁ ସେମାନେ ସିଧାସଳଖ ତାଙ୍କର ଯାହା ସବୁ ନେବା କଥା, ଯେଉଁ ସବୁ ବେନିଫିଟ୍ ନେବା କଥା, ସିଧାସଳଖ ସେମାନେ ନବୀନଙ୍କଠୁ ପାଉଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଇଣ୍ଟରଫିଅରେନ୍ସରେ କାଳିଆ ଯୋଜନାଟି ବନ୍ଦ ହୋଇଯାଇଛି, ଓଡ଼ିଶାରେ ଏକ ପ୍ରକାର କାର୍ଯ୍ୟକାରୀ ହେଉନାହିଁ, ତା ଫଳରେ ମଧ୍ୟ ଓଡ଼ିଶାର କୃଷକମାନେ ବିଶେଷ ପରିମାଣରେ ମର୍ମାହତ ହେଲା ଭଳି ଜଣାପଡ଼ୁଛି। ଏବଂ ସେମାନେ ବର୍ତ୍ତମାନ ଦାବି କଲେଣି ଯେ କାଳିଆ ଯୋଜନାକୁ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି ସେମାନେ ହେଉଛନ୍ତି ଓଡ଼ିଶାର ଦ୍ରୋହୀ, ସେମାନେ ଓଡ଼ିଶାର ଅମଙ୍ଗଳ ଚାହାନ୍ତି, ଓଡ଼ିଶାର ଜନସାଧାରଣଙ୍କର ଅମଙ୍ଗଳ ଚାହାନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ବିଭିନ୍ନ ଦଳ ଭିତରେ, ମୁଖ୍ୟ ଦଳଗୁଡ଼ିକ ଭିତରେ ଟକ୍କର ଚାଲିଛି ଏବଂ କଂଗ୍ରେସ ଦଳ ମଧ୍ୟ ତା'ର ରଣସଜ୍ଜା ସେ ଚଲେଇଛି ନବୀନଙ୍କ ବିରୁଦ୍ଧରେ, ଯଦିଓ ସିଧାସଳଖ ସେ ବିଜେପି ସହ ହାତ ମିଳେଇନି, କିନ୍ତୁ ନବୀନଙ୍କୁ ଆକ୍ରମଣ କରିବାରେ ସେ ମାନେ ଦୁଇଟି ଦଳ ଏକାଠି ଯେ ଉଦ୍ୟମ କରୁଛନ୍ତି ଏଥିରେ ସନ୍ଦେହ ନାହିଁ। ଏବଂ ଓଡ଼ିଶାବାସୀ ବର୍ତ୍ତମାନ ଗୋଟେ ଜଜ୍ର ଭୂମିକାରେ ଅଛନ୍ତି, ବିଚାରପତିର ଭୂମିକାରେ ଅଛନ୍ତି। ସେମାନେ ନିକିତିରେ ତଉଲେଇବେ ପ୍ରକୃତରେ କେଉଁ ଦଳକୁ ନିର୍ବାଚିତ କଲେ ସେ ଦଳ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସହାୟକ ହେବ, ମଙ୍ଗଳମୟ ହେବ, ତା ହିଁ ଦେଖିବା କଥା। ତେଣୁ ଆମେ ସମସ୍ତେ ଅପେକ୍ଷା କରିବା ଏଇ ନିର୍ବାଚନର ଯେତିକି ଶୀଘ୍ର ଯେତିକି ପାଖେଇ ପାଖେଇ ଆସୁଛି ଏଭଳି ଭାବରେ ଅଭିଯୋଗ ପ୍ରତ୍ୟାଭିଯୋଗ ଏବଂ ପ୍ରତିଶ୍ରୁତିର ଗଦା ଗଦା ପାହାଡ଼ ଜନସାଧାରଣଙ୍କ ଉପରେ ଲଦି ହୋଇପାରେ ଚାଲିଛି। ତେଣୁ ଆମେ ଦେଖିବା କଥା ପ୍ରକୃତରେ କିଏ ସେ ଓଡ଼ିଶାବାସୀଙ୍କୁ କ'ଣ ଦେଉଛି ଏବଂ କାହା ଉପରେ ଓଡ଼ିଶାବାସୀଙ୍କର ନିର୍ଭର କରି ସେମାନେ ତାକୁ ଭୋଟ ଦେଉଛନ୍ତି। ସେମାନେ ଯେ ପରୀକ୍ଷିତ ଯେଉଁ ଯାହାର ଟେଷ୍ଟେଡ଼ ଇଞ୍ଜିନ୍ କି ବିଶ୍ୱାସ କରିବେ କିମ୍ବା ଡବଲ ଇଞ୍ଜିନ୍ କି ବିଶ୍ୱାସ କରିବେ, ଏହି ଦ୍ୱନ୍ଦ୍ୱ ଭିତରେ ଥିବା ଓଡ଼ିଶାବାସୀ ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ମଙ୍ଗଳବାର ଦିନ ଠିକ୍ ଏତିକି ବେଳେ ତୃତୀୟ ନୟନରେ। ନମସ୍କାର।